ରଥର ସାରଥିକୁ ମଧ୍ୟ ଆକ୍ରମଣାତ୍ମକ ଭାବରେ ସେ ଅନେକ ଭର୍ସନା କରିଥାନ୍ତି, କାଷ୍ଠ ଖଣ୍ଡିଏ ମଧ୍ୟ ଭାଙ୍ଗି ଦେଇଥାନ୍ତି। ଦେଖନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପରେ ତୃତୀୟା ଚତୁର୍ଥୀ ଏବଂ ପଞ୍ଚମୀ, ଯଦିଓ ପଞ୍ଚମୀ ତିଥି କିନ୍ତୁ ମହାପ୍ରଭୁଙ୍କ ଯାତ୍ରା ଉତ୍ସବ ଠାରୁ ପଞ୍ଚମ ଦିନ ଗୋଟେ ଉତ୍ସବ ହୁଏ ଯୋଉଟାକି ଲକ୍ଷ୍ମୀ ବିଜୟ ଉତ୍ସବ ବୋଲି କୁହାଯାଏ, ତାକୁ ହେରା ପଞ୍ଚମୀ କହନ୍ତି। କାହିଁକି ନା ଏଇ ତିଥିରେ ମହାଲକ୍ଷ୍ମୀ କ୍ରୋଧାନ୍ୱିତା ହେଇକିରି ମହାପ୍ରଭୁ ତାଙ୍କୁ ସାଙ୍ଗରେ ନେଇକିରି ଯେହେତୁ ଯାଇନଥାନ୍ତି, ସେଥିପାଇଁ କାଶିଏ ଗୁଣ୍ଡିଚା ମନ୍ଦିରକୁ ଗମନ କରିଥାନ୍ତି। ଅର୍ଥାତ୍ ଲକ୍ଷ୍ମୀ ଦେବୀ ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ବିଜୟ କରିଥାନ୍ତି, ସେ ଗୋଟେ ବିଜୟ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ ଲକ୍ଷ୍ମୀଙ୍କର। ଏବଂ କ୍ରୋଧାନ୍ୱିତା ଲକ୍ଷ୍ମୀ ମୋହଚୂର୍ଣ୍ଣ ସାଙ୍ଗରେ ନେଇକିରି ଯାଇଥାନ୍ତି, ଯୋଉଟାକି ମା ଜଗତଜନନୀ ଶ୍ରୀପାଦ ପୀଠେଶ୍ୱରୀ ବିମଳାଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କ ଉପରେ ମୋହଚୂର୍ଣ୍ଣ ନିକ୍ଷେପ କରିକିରି ତାଙ୍କୁ ମୋହ ପାଶରେ ଆବଦ୍ଧ କରିବା ନିମନ୍ତେ ଯାଇଥାନ୍ତି। ଖାଲି ସେତିକି ଯେ କରିଥାନ୍ତି ତାହା ନୁହେଁ, ନନ୍ଦିଘୋଷ ରଥର ସାରଥିକୁ ମଧ୍ୟ ଆକ୍ରମଣାତ୍ମକ ଭାବରେ ସେ ଅନେକ ଭର୍ସନା କରିଥାନ୍ତି, କାଷ୍ଠ ଖଣ୍ଡିଏ ମଧ୍ୟ ଭାଙ୍ଗି ଦେଇଥାନ୍ତି। ତେଣୁ ଏଇଭଳି ଅନେକ ନୀତିକାନ୍ତି ଆଜି ହେରା ପଞ୍ଚମୀ ଉତ୍ସବରେ ଅନୁଷ୍ଠିତ ହେବ। ପତି ମହାପାତ୍ର ଆଜି ବୃନ୍ଦାପନା କରିବେ ମା ଲକ୍ଷ୍ମୀଙ୍କର କୋପ ଶାନ୍ତି ନିମନ୍ତେ, ଏବଂ ଯେତେବେଳେ ମହାଲକ୍ଷ୍ମୀ ସେଠାକୁ ଯିବେ ସେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପୂଜା ନୀତି ଅନୁଷ୍ଠିତ ହଉଥିବ ବା ଚାଲିଥିବ। ସେତିକି ବେଳେ ମହାଲକ୍ଷ୍ମୀ ଯାଇକିରି ଯେତେବେଳେ ସମ୍ମୁଖ ଭାଗରେ ପହଞ୍ଚିବେ, ଚାରିଚକ୍ଷୀର ମିଳନ ହବ। ମହାଲକ୍ଷ୍ମୀଙ୍କର କ୍ରୋଧକୁ ପ୍ରଶମିତ କରିବା ପାଇଁ ଦୈତାପତି ସେବକମାନେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା ଲକ୍ଷ୍ମୀଙ୍କୁ ପ୍ରଦାନ କରିବେ। ଲକ୍ଷ୍ମୀ ସେ ମାଳାଟିକୁ ପ୍ରାପ୍ତି ହେଲା ପରେ ମଧ୍ୟ ତଥାପି କ୍ରୋଧାନ୍ୱିତ ହେଇକିରି ମହାପ୍ରଭୁଙ୍କୁ କାରଣ ଯେତେବେଳେ ପୁଛିବେ ଯେ ମତେ ନ ନେଇକିରି ତୁମେ ଆସିବାଟା କଣ ଏଠାକୁ ଠିକ ହେଲା, ଭାଇ ଭଉଣୀଙ୍କୁ ସାଙ୍ଗରେ ଧରିକିରି, ସେତେବେଳେ ସନ୍ଧ୍ୟାଧୂପ ସମୟ ଯେହେତୁ ଚାଲିଥିବ କବାଟ ବନ୍ଦ ହେଇଯିବ। କାହିଁକି ନା ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ନୀତିରେ କବାଟ ବନ୍ଦ ହୁଏ କଳାହାଟ ଦ୍ୱାର। ଯେତେବେଳେ କବାଟ ବନ୍ଦ ହେଇଛି, ମହାଲକ୍ଷ୍ମୀ ଆହୁରି ଅପମାନିତା ବୋଧ କରି ନିଜକୁ ବାହାରକୁ ଆସିବେ ଏବଂ ତାଙ୍କୁ ଦହିପଟି ମଣେଇ ହବ, ନାକଚଣା ଦ୍ୱାର ବାଟେ ପ୍ରସ୍ଥାନ କରିବେ। ଏତେ ଅପମାନିତା ହେଇଯାଇଥିବେ ଯେ ଆଉ ବଡ଼ଦାଣ୍ଡରେ ନ ଆସିକିରି ସେ ଗୋଟେ ଗୋହିରି ବା ସଂକୀର୍ଣ୍ଣ ପଥ ଦେଇକିରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ଯାହାର କି ନାମ ହେରା ଗୋହିରି ସାହି। ଇଏ ହଉଛି ପତି ପତ୍ନୀଙ୍କ ଭିତରେ ଦାମ୍ପତ୍ୟ କଳହ। ଯେତେବେଳେ ମୋହଚୂର୍ଣ୍ଣ ନିକ୍ଷେପ କରିଛନ୍ତି, ମହାପ୍ରଭୁଙ୍କର ମନ ଆଉ ଜନ୍ମବେଦୀରେ ବା ଗୁଣ୍ଡିଚା ମନ୍ଦିରରେ ରହିନି। ଅବିଳମ୍ବେ ସେ ନିର୍ଦ୍ଦେଶ ଦଉଛନ୍ତି ତିନି ରଥକୁ ଦକ୍ଷିଣାଭିମୁଖୀ କରିବାକୁ। ତାପରେ ମହାପ୍ରଭୁଙ୍କର ରଥତ୍ରୟ ଦକ୍ଷିଣ ମୋଡ଼ ହେବ ଏବଂ ମହାପ୍ରଭୁ ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଇଭଳି ଭାବରେ ସ୍ୱାମୀ ସ୍ତ୍ରୀଙ୍କର ଯୋଉ ଦାମ୍ପତ୍ୟ ଯୋଉ ସମ୍ପର୍କ, ତାର ପ୍ରତିଟି ଓଡ଼ିଆ, ଯେହେତୁ କୋଟି ଓଡ଼ିଆର ମୌଡ଼ମଣି ହଉଛନ୍ତି କାଳିଆ ସାଆନ୍ତ, ଓଡ଼ିଆ ଘରେ ଯାହା ଦେଖିବାକୁ ମିଳେ ଆଜି ସେଇ କଥା ଦେଖିବାକୁ ମିଳିବ ଗୁଣ୍ଡିଚା ମନ୍ଦିରରେ।